ଯଦି ଆପଣ ଚା ପିଇବାକୁ ଭଲ ପାଆନ୍ତି ଆଉ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ବି ଚାହାନ୍ତି, ତେବେ କ୍ଷୀର ଚା ବଦଳରେ ସୁସ୍ଥ ଏବଂ ପ୍ରାକୃତିକ ବିକଳ୍ପଯୁକ୍ତ ଚା ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ହୋଇଥାଏ। ଆପଣ କିଛି ପାରମ୍ପରିକ ଜଡ଼ିବୁଟି ବ୍ୟବହାର କରି ଔଷଧୀୟ ଚା ପ୍ରସ୍ତୁତ କରିପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ତୁଳସୀ, ଲେମନ ଗ୍ରାସ୍, ଡାଲଚିନି, ଗୋଲାପ ପତ୍ର, ଲବଙ୍ଗ, ହଳଦୀ, ଗୋଲମରିଚ ଏବଂ ତେଜପତ୍ର ପରି ଔଷଧୀୟ ଜଡ଼ିବୁଟିରେ ତିଆରି ଏହି ଚା ଆପଣ ପ୍ରସ୍ତୁତ କରିପାରିବେ। ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ସହିତ ପେଟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହି ହର୍ବାଲ ଚା ନିୟମିତ ପିଇବା ଦ୍ୱାରା ଗ୍ୟାସ୍, କୋଷ୍ଠକାଠିନ୍ୟ, ଅମ୍ଳତା ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ଚା କେବଳ ସତେଜତା ଦିଏ ତାହା ନୁହେଁ, ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ପୋଷକ ତତ୍ତ୍ୱ ଶରୀରକୁ ଶକ୍ତିଶାଳୀ ଏବଂ ରୋଗ ସହ ଲଢ଼ିବାରେ ସକ୍ଷମ କରାଇଥାଏ। ଏହି ଚାରେ ଗୋଲାପତ୍ର ଏବଂ ଗୋଲମରିଚ ମିଶାଇବା ଦ୍ୱାରା ଏହାର ସ୍ୱାଦ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ସୁଗନ୍ଧିତ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ମଧ୍ୟ।